ସାହିତ୍ୟ ପରେ ଇଂରାଜୀ ପ୍ରଶ୍ନପତ୍ର ମୋବାଇଲରେ ଭାଇରାଲ ହେବା ପରେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଘୁନସର ହାଇସ୍କୁଲରେ। ଏହି ହାଇସ୍କୁଲରେ ବେଲଗାଁ, କୁଆଁର ଗାଁ ଓ କଂସର ହାଇସ୍କୁଲର 222 ଜଣ ଛାତ୍ରଛାତ୍ରୀ କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଏହି ବିଦ୍ୟାଳୟର ସୁପରିଟେଣ୍ଡେଣ୍ଟ ଖାମଖିଆଲି ଯୋଗୁଁ କିଛି ଲୋକମାନେ ସ୍କୁଲ ବାଉଣ୍ଡ୍ରିରୁ କପି ଯୋଗାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ସହିତ ଇଂରାଜୀ ଏ ସେଟ୍ର ପ୍ରଶ୍ନପତ୍ର ମୋବାଇଲରେ ଭାଇରାଲ ହେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ତ୍ତିକେଶ୍ୱର ଲେକୋ ବିଦ୍ୟାଳୟକୁ ପହଞ୍ଚି ତଦନ୍ତ ଆରମ୍ଭ କରି ଘଟଣାଟି ସମ୍ପୂର୍ଣ୍ଣ ମିଛ ବୋଲି ପ୍ରକାଶ କରିଥିଲେ। ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି, ଏହାର ସମ୍ପୂର୍ଣ୍ଣ ତଥ୍ୟଟା ମୁଁ କହିବି ଆପରେ, ରିପୋର୍ଟ ହସ୍ତଗତ ମନ ହେଲା ତାପରେ। କିନ୍ତୁ ଏପର୍ଯ୍ୟନ୍ତ ଯାହା ମୋ ପାଖରେ ତଥ୍ୟ ଅଛି, ଏହା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ଏବଂ ନିରାଧାର ଗୋଟେ ହେଉଛି, କିନ୍ତୁ ଏହା ପଛରେ ସତ୍ୟତା ନାହିଁ, କୌଣସି ସତ୍ୟତା, କୌଣସି ପ୍ରାମାଣିକତା ନାହିଁ। ସେଥିଲା ଏଥିପାଇଁ ଆସିଲି, ଏଇଠୁ ଥିଲା, ଏଇଠୁ ମୋ ପାଇଁ ଇନଫର୍ମେସନ୍ ମୋ ପାଖକୁ ଯାଇଥିଲା ଏବଂ ଅନ୍ୟମାନେ ଦେଇଥିଲେ ମିଡ଼ିଆମାନେ। ଶୁଣନ୍ତୁ, ସେଇଟା ତ ଆମେ ଆଜି ଦେଖିଲୁ, ପହରଦିନ ଆମର ଗୋଟେ ସ୍କ୍ୱାଡ୍ ଟିମ୍ ଏଠିକି ଆସିଥିଲେ, ଆରମ୍ଭ ଦିନ ଶୁକ୍ରବାର ଦିନ, ଶୁକ୍ରବାର ଦିନ ଏଠିକି ଗୋଟେ ଆମର ଟିମ୍ ସ୍କ୍ୱାଡ୍ ଆସିଥିଲେ। ସେମାନେ ମଧ୍ୟ କୌଣସି ପ୍ରକାର ଅନିୟମତା ରିପୋର୍ଟ ଆମକୁ କରିନାହାନ୍ତି। ତା ସହିତ ଆମର ବିଡ଼ିଓ ମଧ୍ୟ ଆଜି ଆସିଥିଲେ, ଆମକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଏ ଯାହା ଭାଇରାଲ ହୋଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ଏବଂ ନିରାପଦ। ଭୁବନେଶ୍ୱର ହାଇସ୍କୁଲରେ କୌଣସି ପରୀକ୍ଷା ପତ୍ର ଲିକ୍ ଭାଇରାଲ ନେଇ ଆପଣ ହେଇଥିଲେ କାଣ? ଆମର ଡିଓ ହେଇଥିଲେ, ସେ ଇନକ୍ୱାରି କରି ଗଲେ, ସେ ଭୁଲ ତଥ୍ୟ ନେଇକରି ଗଲେ କିଛି ଆମର ଏଇ ସ୍କୁଲରେ କୌଣସି ପ୍ରକାର ଭାଇରାଲ ନେଇ କାଣା ଭୁଲ ତଥ୍ୟ ନେଲେ କାଣା ବୁଝ ନାଇଁ ଭାଇରାଲ ଆମ ସ୍କୁଲରେ କୋଶ୍ଚିନ୍ ପେପର ଭାଇରାଲ ନେଇ। ତେବେ ବିଦ୍ୟାଳୟର କପି ଦେବାର ଦୃଶ୍ୟ ଓ ଘୁନସର ସ୍କୁଲ ବୋଲି ଚର୍ଚ୍ଚା ହେଲା କିପରି, ତାହା ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଶିକ୍ଷା ବିଭାଗ ଇଂରାଜୀ ପରୀକ୍ଷାକୁ ବାତିଲ କରି ପୁଣି ଥରେ ପରୀକ୍ଷା କରିବ ବୋଲି ନିଷ୍ପତ୍ତି ନେଇଛି ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।